ପୂର୍ବ କାଳରେ ପୁରାତନ ଭାରତର ପାଟଳିପୁତ୍ରରେ ଜଣେ ଯୁବତୀ ରହୁଥିଲେ। ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ, କିନ୍ତୁ ତାଙ୍କର ସେହି ସୌନ୍ଦର୍ଯ୍ୟ ପାଇଁ ତାଙ୍କ ମନରେ ଅହଙ୍କାର ଭରିଥିଲା। ତାଙ୍କର ବିବାହ ହୋଇଥିଲା ଜଣେ ସାଧାରଣ ଯୁବକଙ୍କ ସହ। ସେ ଯୁବକ ଧନୀ ନଥିଲେ କି ବଡ଼ ପଦବୀରେ ମଧ୍ୟ ନଥିଲେ। ସେ ଶାନ୍ତ, ସରଳ ଓ ସତ୍ୟବାଦୀ ମଣିଷ ଥିଲେ। କିନ୍ତୁ ଯୁବତୀ ତାଙ୍କ ସ୍ୱାମୀଙ୍କୁ କେବେ ସମ୍ମାନ କରୁନଥିଲେ। ସେ ସବୁବେଳେ କହୁଥିଲେ, ମୋର ଭାଗ୍ୟ ଖରାପ, ମୁଁ ଏହି ପୃଥିବୀର ସବୁଠାରୁ ବଡ଼ ଶକ୍ତିଶାଳୀ ପୁରୁଷଙ୍କୁ ବିବାହ କରିବାକୁ ଚାହୁଁଥିଲି, କିନ୍ତୁ ମୋର ବିବାହ ହେଲା ଏକ ସାଧାରଣ ମଣିଷ ସହ, ଯାହାଙ୍କର କୌଣସି ବଡ଼ ଶକ୍ତି କିମ୍ବା ଯୋଗ୍ୟତା ନାହିଁ। ଦିନେ ସେ ଦୁଃଖିତ ମନରେ ମହାଜ୍ଞାନୀ ଚାଣକ୍ୟଙ୍କ ପାଖକୁ ଗଲେ। ସେ ସମୟରେ ଚାଣକ୍ୟ ଏକ ବଟବୃକ୍ଷ ତଳେ ଶିଷ୍ୟମାନଙ୍କୁ ଜୀବନର ଶିକ୍ଷା ଦେଉଥିଲେ। ଯୁବତୀ ଜଣକ ଚାଣକ୍ୟଙ୍କ ପାଖକୁ ଯାଇ ବହୁତ ଦୁଃଖର ସହ କହିଲେ, ଗୁରୁଦେବ, ମୋ ଜୀବନରେ ସୁଖ ନାହିଁ। ମୋର ସ୍ୱାମୀ ଜଣେ ଅସୁନ୍ଦର ଓ କିଛି ଗୁଣ ନଥିବା ମଣିଷ। ତାଙ୍କର କୌଣସି ବଡ଼ ପରିଚୟ ନାହିଁ କି କୌଣସି କାମରେ ଦକ୍ଷତା ମଧ୍ୟ ନାହିଁ। ମୁଁ ଏହି ସଂସାରର ଜଣେ ଅଭାଗିନୀ ନାରୀ। ଚାଣକ୍ୟ ହସିଲେ। ସେ ଶାନ୍ତ ସ୍ୱରରେ କହିଲେ, ଶୁଣ, ମୁଁ ତୁମକୁ ଗୋଟିଏ ସୁନ୍ଦର କଥା କହୁଛି। ମନ ଦେଇ ଶୁଣିଲେ ତୁମର ସମସ୍ୟାର ସମାଧାନ ହୋଇଯିବ। ତାପରେ ଚାଣକ୍ୟ ଆରମ୍ଭ କଲେ। ଏକ ଘନ ସବୁଜ ଜଙ୍ଗଲର ଗୋଟିଏ ଶାନ୍ତ କୋଣରେ ଏକ ବଡ଼ ପୁରୁଣା ବଟବୃକ୍ଷ ଥିଲା। ସେହି ବଟବୃକ୍ଷର ମୂଳ ତଳେ ଏକ ସୁନ୍ଦର ଛୋଟ ଘରରେ ରହୁଥିଲା ଏକ ମୂଷା ପରିବାର। ସ୍ୱାମୀ, ସ୍ତ୍ରୀ ଓ ସେମାନଙ୍କର ଗୋଟିଏ ମାତ୍ର ଝିଅ ଥିଲା। ସେ ଝିଅଟି ବହୁତ ସୁନ୍ଦର ଥିଲା। ତାର ଆଖି ଦୁଇଟି ମୁକ୍ତା ପରି ଚମକୁଥିଲା। ସେ ବୁଦ୍ଧିମତୀ, ଶାନ୍ତ ଓ ସରଳ ଥିଲା। ଜଙ୍ଗଲର ସମସ୍ତ ମୂଷା ପରିବାର ତାକୁ ବହୁତ ଭଲ ପାଉଥିଲେ। ଦିନକୁ ଦିନ ମୂଷା ଝିଅଟି ବଡ଼ ହେବାକୁ ଲାଗିଲା। ଏକ ଦିନେ ମୂଷା ତାର ସ୍ତ୍ରୀକୁ କହିଲା, ଆମର ଝିଅ ବର୍ତ୍ତମାନ ବଡ଼ ହୋଇଗଲା, ଆମକୁ ତାର ବିବାହ ସମ୍ପର୍କରେ ଭାବିବାକୁ ପଡ଼ିବ। ମୂଷାର ସ୍ତ୍ରୀ ହସି ଦେଇ କହିଲା, ହଁ, କିନ୍ତୁ ଆମ ଝିଅ ସାଧାରଣ ଝିଅ ନୁହେଁ। ତା ପାଇଁ ସବୁଠାରୁ ଶକ୍ତିଶାଳୀ ବର ଖୋଜିବା ଉଚିତ। ମୂଷା କିଛି ସମୟ ଚିନ୍ତା କଲା ପରେ ଆକାଶକୁ ଦେଖି କହିଲା, ଏହି ଦୁନିଆରେ ସବୁଠାରୁ ଶକ୍ତିଶାଳୀ କିଏ ହୋଇପାରେ? ନିଶ୍ଚିତ ଭାବେ ସେ ହେଉଛନ୍ତି ସୂର୍ଯ୍ୟଦେବ। ସେ ସମସ୍ତ ପୃଥିବୀକୁ ଆଲୋକ ଦେଉଛନ୍ତି। ତାଙ୍କ ତାପରେ ଦିନ ହୁଏ। ତାଙ୍କ ବିନା ଜୀବନ ଅସମ୍ଭବ। ମୁଁ ମୋ ଝିଅର ବିବାହ ସୂର୍ଯ୍ୟଙ୍କ ସହିତ କରିବି। ଏହା ଶୁଣି ମୂଷାର ସ୍ତ୍ରୀ ଆଶ୍ଚର୍ଯ୍ୟ ହେଲା, କିନ୍ତୁ ସେ କିଛି କହିଲା ନାହିଁ। ପରଦିନ ସକାଳେ ମୂଷା ଯାତ୍ରା ଆରମ୍ଭ କଲା। ସକାଳର ସୁନେଲି ଆଲୋକ ଜଙ୍ଗଲକୁ ଭରି ଦେଇଥିଲା। ପକ୍ଷୀମାନେ ଗୀତ ଗାଉଥିଲେ, ହାଲୁକା ପବନ ବହୁଥିଲା, କିନ୍ତୁ ମୂଷାର ମନରେ କେବଳ ଗୋଟିଏ ଭାବନା, ମୋର ଝିଅ ପାଇଁ ମୋତେ ସବୁଠାରୁ ବଡ଼ ଓ ଶକ୍ତିଶାଳୀ ବର ଖୋଜିବାକୁ ହେବ। ବହୁତ ଦୂର ଚାଲିବା ପରେ ସେ ଏକ ଉଚ୍ଚ ପାହାଡ଼ ଉପରେ ପହଞ୍ଚିଲା। ସେଠାରୁ ଆକାଶରେ ଚମକୁଥିବା ସୂର୍ଯ୍ୟଙ୍କୁ ସ୍ପଷ୍ଟ ଭାବରେ ଦେଖିପାରୁଥିଲା। ମୂଷା ହାତ ଯୋଡ଼ି କହିଲା, ହେ ସୂର୍ଯ୍ୟଦେବ, ଆପଣ ଏହି ଜଗତର ସବୁଠାରୁ ଶକ୍ତିଶାଳୀ। ମୋର ଗୋଟିଏ ସୁନ୍ଦର ଝିଅ ଅଛି। ମୁଁ ଚାହୁଁଛି ତାର ବିବାହ ଆପଣଙ୍କ ସହିତ କରିବାକୁ। ସୂର୍ଯ୍ୟଦେବ ହସିଲେ। ତାଙ୍କର ସୁନେଲି କିରଣ ମୂଷା ଉପରେ ପଡ଼ିଲା। ସୂର୍ଯ୍ୟ କହିଲେ, ଦେଖ, ତୁମର ଭଲ ପାଇବା ଦେଖି ମୁଁ ଖୁସି, କିନ୍ତୁ ମୁଁ ସବୁଠାରୁ ଶକ୍ତିଶାଳୀ ନୁହେଁ। ମୂଷା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆପଣଙ୍କ ଠାରୁ ମଧ୍ୟ ଶକ୍ତିଶାଳୀ କିଏ ଅଛି କି? ସୂର୍ଯ୍ୟ ଆକାଶରେ ଭାସୁଥିବା ମେଘକୁ ଦେଖାଇ କହିଲେ, ସେହି ମେଘକୁ ଦେଖ, ସେ ଆସିଲେ ମୋତେ ଢାଙ୍କି ଦେଇଥାଏ। ସମଗ୍ର ପୃଥିବୀ ଅନ୍ଧକାର ହୋଇଯାଏ। ତେଣୁ ମେଘ ମୋ ଠାରୁ ଶକ୍ତିଶାଳୀ। ମୂଷା ଭାବିଲା, ତେବେ ମୋ ଝିଅର ବିବାହ ମେଘ ସହିତ ହେବା ଉଚିତ। ସେ ସତ୍ୟରେ ମେଘକୁ ଖୋଜିବାକୁ ବାହାରିଲା। କିଛି ସମୟ ପରେ ଆକାଶରେ ବଡ଼ କଳା ମେଘ ଜମା ହେଲା। ବଜ୍ରପାତ ହେଲା, ଭୟଙ୍କର ବର୍ଷା ମଧ୍ୟ ହେଲା। ମୂଷା ଡରିଗଲା, କିନ୍ତୁ ସାହସ କରି କହିଲା, ହେ ମହାନ ମେଘଦେବ, ଆପଣ ସୂର୍ଯ୍ୟଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ମୁଁ ମୋ ଝିଅର ବିବାହ ଆପଣଙ୍କ ସହିତ କରିବାକୁ ଚାହୁଁଛି। ମେଘ ହସି ଦେଲେ ଓ କହିଲେ, ମୁଁ ଶକ୍ତିଶାଳୀ ଠିକ୍, କିନ୍ତୁ ମୋ ଠାରୁ ମଧ୍ୟ ଶକ୍ତିଶାଳୀ ଅନ୍ୟ କିଏ ଅଛନ୍ତି? ମୂଷା ପୁଣି ଆଶ୍ଚର୍ଯ୍ୟ ହେଲା, କିଏ? ମେଘ କହିଲେ, ପବନ। ସେ ଆମକୁ ଯେଉଁଠି ଚାହେଁ ସେଠାକୁ ଉଡ଼େଇ ନେଇଯାଏ। ଏହା ଶୁଣି ମୂଷା ପବନକୁ ଖୋଜିବାକୁ ବାହାରିଲା। ସେ ଜଙ୍ଗଲ ଛାଡ଼ି ଏକ ବଡ଼ ଉଚ୍ଚ ଜାଗାରେ ପହଞ୍ଚିଲା। ସେଠାରେ ଭୟଙ୍କର ପବନ ବହୁଥିଲା। ଗଛମାନେ ହଲୁଥିଲେ, ଶୁଖିଲା ପତ୍ରମାନେ ଆକାଶରେ ଉଡ଼ୁଥିଲା। ମୂଷା ଜୋରରେ କହିଲା, ହେ ପବନଦେବ, ଆପଣ ମେଘକୁ ମଧ୍ୟ ଉଡ଼ାଇ ନେଇଯାଆନ୍ତି। ଆପଣ ନିଶ୍ଚୟ ସବୁଠାରୁ ଶକ୍ତିଶାଳୀ। ମୋ ଝିଅର ବିବାହ ଆପଣଙ୍କ ସହିତ କରନ୍ତୁ। ପବନ ଜୋରରେ ବହି କହିଲେ, ମୁଁ ଶକ୍ତିଶାଳୀ ଠିକ୍, କିନ୍ତୁ ମୁଁ ମଧ୍ୟ ସବୁଠାରୁ ବଡ଼ ନୁହେଁ। ମୂଷା ବିସ୍ମିତ ହୋଇ ପଚାରିଲା, ତେବେ ଆପଣଙ୍କ ଠାରୁ ବଡ଼ କିଏ? ପବନ ଦୂରରେ ଥିବା ଏକ ବିଶାଳ ପାହାଡ଼କୁ ଦେଖାଇ କହିଲେ, ସେହି ପାହାଡ଼କୁ ଦେଖ, ମୁଁ ଯେତେ ଜୋରରେ ବହିଲେ ମଧ୍ୟ ତାକୁ ହଲାଇ ପାରେ ନାହିଁ। ତେଣୁ ପାହାଡ଼ ମୋ ଠାରୁ ବଡ଼। ମୂଷା ଭାବିଲା, ଏବେ ମୁଁ ସତ୍ୟରେ ସବୁଠାରୁ ଶକ୍ତିଶାଳୀକୁ ପାଇଗଲି। ସେ ଦୀର୍ଘ ଯାତ୍ରା କରି
ପାହାଡ଼ ପାଖକୁ ପହଞ୍ଚିଲା। ମୂଷା ନମସ୍କାର କରି କହିଲା, ଏ ମହାନ ପାହାଡ଼ ଦେବ, ଆପଣଙ୍କୁ କେହି ହଲାଇ ପାରେନି। ମୋ ଝିଅର ବିବାହ ଆପଣଙ୍କ ସହିତ କରିବାକୁ ଚାହୁଁଛି। ପାହାଡ଼ ହସି କହିଲେ, ଦେଖ, ତୁମର ଭଲ ପାଇବା ଦେଖି ମୁଁ ଖୁସି, କିନ୍ତୁ ମୁଁ ସବୁଠାରୁ ବଡ଼ ନୁହେଁ। ମୂଷା ପ୍ରାୟ ଅବାକ୍ ହୋଇଗଲା। କ'ଣ, ଆପଣଙ୍କ ଠାରୁ ମଧ୍ୟ ବଡ଼ କିଏ ଅଛି? ପାହାଡ଼ ଶାନ୍ତ ସ୍ୱରରେ କହିଲେ, ସେ ହେଉଛି ମୂଷା। ମୂଷା ଚମକି ପଡ଼ିଲା, ପଚାରିଲା, କିପରି? ପାହାଡ଼ କହିଲେ, ପ୍ରତିଦିନ ମୂଷାମାନେ ମୋ ଭିତରେ ଗାତ ଖୋଳନ୍ତି, ଧୀରେ ଧୀରେ ମୋତେ ଦୁର୍ବଳ କରିଦେଇଥାନ୍ତି। ଯାହାକୁ ପବନ ହଲାଇ ପାରେନି ତାକୁ ଏକ ଛୋଟ ମୂଷା ଭିତରୁ ଭାଙ୍ଗି ଦେଇପାରେ। ସେ ପ୍ରଥମ ଥର ପାଇଁ ବୁଝିଲା, ଏହି ଦୁନିଆରେ କେହି ସବୁଠାରୁ ଶକ୍ତିଶାଳୀ ନୁହନ୍ତି। ସୂର୍ଯ୍ୟ ଶକ୍ତିଶାଳୀ, କିନ୍ତୁ ମେଘ ତାକୁ ଢାଙ୍କି ଦେଉଛି। ମେଘ ଶକ୍ତିଶାଳୀ, କିନ୍ତୁ ପବନ ତାକୁ ଉଡ଼ାଇ ନେଉଛି। ପବନ ଶକ୍ତିଶାଳୀ, କିନ୍ତୁ ପାହାଡ଼ ତାକୁ ରୋକି ଦେଉଛି। ପାହାଡ଼ ଶକ୍ତିଶାଳୀ, କିନ୍ତୁ ଏକ ଛୋଟ ମୂଷା ତାକୁ ଭିତରୁ ଦୁର୍ବଳ କରିଦେଉଛି। ମୂଷାର ଆଖି ଖୋଲିଗଲା। ସେ ହସି କହିଲା, ମୁଁ ମୋ ଝିଅ ପାଇଁ ସବୁଠାରୁ ବଡ଼ ବର ଖୋଜିଥିଲି, କିନ୍ତୁ ଆଜି ବୁଝିଲି ବଡ଼ପଣ ଶକ୍ତିରେ ନୁହେଁ, ହୃଦୟରେ ଅଛି। ସେ ଖୁସିରେ ଘରକୁ ଫେରିଲା। କିଛି ଦିନ ପରେ ସେ ତାର ଝିଅର ବିବାହ ଏକ ସୁସଂସ୍କାରୀ ଓ ପରିଶ୍ରମୀ ମୂଷା ସହିତ କରିଦେଲା। ସମସ୍ତ ଜଙ୍ଗଲ ଆନନ୍ଦରେ ଭରିଥିଲା। ବିବାହ ପରେ ମୂଷା ସମସ୍ତଙ୍କୁ କହିଲା, ଜୀବନରେ କେବେ ଅହଙ୍କାର କରିବେ ନାହିଁ। ଏ ଦୁନିଆରେ କେହି ସବୁଠାରୁ ବଡ଼ ନୁହେଁ। ପ୍ରତ୍ୟେକଙ୍କର ନିଜ ନିଜର ମହତ୍ତ୍ୱ ଅଛି। ସେହି ଦିନଠାରୁ ଜଙ୍ଗଲର ସମସ୍ତ ପ୍ରାଣୀ ପରସ୍ପରକୁ ସମ୍ମାନ କରିବା ଶିଖିଗଲେ। ଏ ଘଟଣା ଶୁଣିବା ପରେ ସେହି ଯୁବତୀଙ୍କ ଆଖି ଖୋଲିଗଲା। ସେ ନିଜର ଭୁଲ ବୁଝିପାରିଲେ। ସେ ବୁଝିପାରିଲେ ଯେ କୌଣସି ମଣିଷର ମହାନତା ଧନ, ରୂପ କିମ୍ବା ଶକ୍ତିରେ ନୁହେଁ, ବରଂ ତାଙ୍କର ଭଲ ପାଇବା, ତାଙ୍କର ସତ୍ୟନିଷ୍ଠ ଏବଂ ପ୍ରେମରେ ରହିଥାଏ। ସେ ଶାନ୍ତ ମନରେ ନିଜ ଘରକୁ ଫେରିଲେ। ଘରେ ପହଞ୍ଚି ଦେଖିଲେ ଯେ ତାଙ୍କ ସ୍ୱାମୀ ଭୋଜନ ପ୍ରସ୍ତୁତ କରୁଥିଲେ ଏବଂ ତାଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ। ଏହା ଦେଖି ଯୁବତୀଙ୍କ ଆଖିରେ ଲୁହ ଭରିଗଲା। ତାଙ୍କର ମନେ ପଡ଼ିଲା ଯେ ତାଙ୍କ ସ୍ୱାମୀ କେବେ ମଧ୍ୟ ତାଙ୍କ ସହ କଠୋର କଥା କହୁନଥିଲେ, ସବୁବେଳେ ତାଙ୍କୁ ସମ୍ମାନ ଦେଉଥିଲେ ଏବଂ ପ୍ରତ୍ୟେକ ପରିସ୍ଥିତିରେ ତାଙ୍କ ସାଥୀ ହୋଇ ରହୁଥିଲେ। ତଥାପି ସେ ତାଙ୍କୁ ତୁଚ୍ଛ ବୋଲି ଭାବୁଥିଲେ। ଧୀରେ ଧୀରେ ନିଜ ସ୍ୱାମୀଙ୍କ ପାଖକୁ ଗଲେ ଏବଂ ଭାବବିହ୍ୱଳ ହୋଇ କହିଲେ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ କେବେ ବୁଝିବାକୁ ଚେଷ୍ଟା କରିନଥିଲି। ମୁଁ ବାହ୍ୟ ଦେଖାଶୁଣା ଓ ବଡ଼ପଣର ଅହଙ୍କାରରେ ଅନ୍ଧ ହୋଇଯାଇଥିଲି, କିନ୍ତୁ ଆଜି ମୁଁ ବୁଝିପାରୁଛି ଯେ ପ୍ରକୃତରେ ମହାନ ସେହି ବ୍ୟକ୍ତି ଯାହାଙ୍କ ହୃଦୟରେ ପ୍ରେମ, ସତ୍ୟନିଷ୍ଠା ଏବଂ ବିନମ୍ରତା ରହିଥାଏ। ତାଙ୍କ ସ୍ୱାମୀ ହସିଥିଲେ ଏବଂ ସ୍ନେହର ସହିତ ତାଙ୍କ ହାତ ଧରିଲେ। ସେହି ଦିନଠାରୁ ଯୁବତୀ ସମ୍ପୂର୍ଣ୍ଣ ଭାବରେ ବଦଳିଗଲେ। ସେ ନିଜ ସ୍ୱାମୀଙ୍କୁ ସମ୍ମାନ କରିବାକୁ ଲାଗିଲେ, ତାଙ୍କୁ ପ୍ରେମ କରିବାକୁ ଲାଗିଲେ ଏବଂ ଉଭୟ ଖୁସିରେ ଜୀବନଯାପନ ଅତିବାହିତ କରିବାକୁ ଲାଗିଲେ। ଧୀରେ ଧୀରେ ସେମାନଙ୍କ ଘରେ ସୁଖ, ଶାନ୍ତି ଏବଂ ପ୍ରେମ ଭରିଗଲା। ଏହି ଯୁବତୀ ଏହା ବୁଝିଲେ ଯେ ସଂସାରରେ ସବୁଠାରୁ ବଡ଼ ସେହି ବ୍ୟକ୍ତି ଯିଏ ଅନ୍ୟମାନଙ୍କୁ ସମ୍ମାନ କରେ ଏବଂ ପ୍ରେମରେ ଜୀବନ ବିତାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ବି ଶିକ୍ଷା ମିଳିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।